ଏଟା ପ୍ରତ୍ୟେକ ବର୍ଷ ଯେମିତି ସାନ୍ତ୍ୱନା ଦେଇ ଚାଲିଛନ୍ତି ସେଟା ସାନ୍ତ୍ୱନା ଦେଇଗଲେ ବୋଲି ଆମେ ଭାବି ନେଉଛି ଆଉ ସାନ୍ତ୍ୱନା ଦେଇଗଲେ ବୋଲିକି ଆମେ ଭାବୁଛେ କିନ୍ତୁ କେବେ ସାର୍ ଜଳକର ଏପଟ ସେପଟ କରିବେ ନାହିଁ ସରକାରକୁ କହିବା ଯେ ଆମର 11 ତିଥିରୁ ବଞ୍ଚିତ କରାଯାଉ ଆମକୁ ଖାଲି ବିନା ପଇସାରେ ବିନା ଇଏରେ ବି ଆମ ପାଣିରେ ଆମକୁ ସବୁ ଜଳକର ଦେଇତେ ହେଉଛି ସେଥିରୁ ଆମ କଥା ବୁଝନ୍ତୁ ପଛେ ଜଳକର ନ କଟୁ କିନ୍ତୁ ଆମ କଥା ବୁଝିକି ପାଣି ତାହେଲେ ଆମକୁ ପହଞ୍ଚି ଦିଅନ୍ତୁ ଆମର ସେଥିରେ ଶାନ୍ତି ଆମର ରାସ୍ତା ଦେଖନ୍ତୁ ତାପରେ କଣ ମା ଛାଡ଼ିବେ ଏବେ ଛୁଆଙ୍କୁ ସ୍କୁଲ ବର୍ଷା ହେଲେ କି କୌଣସି ଏନୁ ଅନ୍ୟ ପ୍ରୋବ୍ଲେମ ହେଲେ କିଏ ଦେଖିବ ନା ମା ଟା ଯାଇକି ଜଗିଥିବ ମୋ ଛୁଆଟା କାମ ଛାଡ଼ିକି ରହିବ ନା କଣ ଛୁଆ ପାଇଁ ଯିବ ଦିଅନ୍ତୁ ତାହେଲେ ମା ମାନଙ୍କୁ ବି ପଇସା ଛୁଆକୁ ନେବା ଆଣିବା କରିବେ ଏତେ ବାଟ ଗାଡି ସୁବିଧା କାହିଁକି ଦିଅନ୍ତୁ ପ୍ରତ୍ୟେକଟି ମା ମାନଙ୍କୁ ଦିଅନ୍ତୁ ଦରମା ଦିଅନ୍ତୁ ଏଇସବୁ ଖାଲି ବାର୍ତ୍ତା ଦେଉଛନ୍ତି ଯେ ନା ଗରିବ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁ କିଛି ଉନ୍ନତି ପାଠପଢ଼ା ବହିପତ୍ର ଖାଦ୍ୟ ପ୍ରାୟ ଏଇସବୁ ସେଟା ଖାଲି ମିଛ ଆଜ୍ଞା କିଛି ଦେଉନାହାନ୍ତି ନବୀନ ସରକାର ସେଥିପାଇଁ ଆମେ କହୁଛୁ ଯେ ଆମର ସ୍କୁଲଟା ଚାଲିବା ଦରକାର ଆଉ ଏ ରାସ୍ତାଘାଟ ଟିକେ ମରାମତି ହେବା ଦରକାର ନହେଲେ ବଡ଼ ସାହି ବ୍ଲକ ଯାଇକିରି ଆମେ ଘେରାଉ କରିବୁ କିଛି ସୁବିଧା କରୁନାହାନ୍ତି ଖାଲି କହୁଛନ୍ତି ହଁ ସବୁ ସୁବିଧା ହେଇଛି ବୋଲି କିଛି ନବୀନ ସରକାର କହୁଛନ୍ତି କିନ୍ତୁ ଆଦିବାସୀ ଅଞ୍ଚଳ କିଛି ସୁବିଧା କରୁନାହାନ୍ତି ଦେଖିଲୁ ପରେ ଏଟାକୁ ଦେଖି ଜଏଣ୍ଟ ଏନକ୍ୱାରୀ ତ ଅଛି ଆପଣ ଆମେ କରିକି ଯାଉଛୁ ଲୋକମାନଙ୍କୁ କେତେ ସମସ୍ୟା କେବେ ସୁବିଧା ସମାଧାନ ନାଇଁ ନାଇଁ ଶୁଣନ୍ତୁ ମୁଁ ଏଣ୍ଟାଇଟେଡ଼ ନୁହଁ ବାଇଡ଼ ହେଲା